ସାର୍ ସମ୍ବଲପୁରରେ ଆନ୍ଦୋଳନରତ ଓକିଲମାନଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ସୁପ୍ରିମକୋର୍ଟ, ଏବଂ ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରିଛନ୍ତି। ଏ ତମାମ ଘଟଣାକୁ ଆପଣ ଜଣେ ବରିଷ୍ଠ ଆଇନଜୀବୀ ଏବଂ ଜଣେ ପୂର୍ବତନ ଆଇନ ମନ୍ତ୍ରୀ ତଥା ଆଇନ ବିଶାରଦ ହିସାବରେ କେମିତି ଦେଖୁଛନ୍ତି? ଭାରତର ସମ୍ବିଧାନ ଅନୁସାରେ ସମସ୍ତେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ, ବିଶେଷ କରି ଓକିଲ ବନ୍ଧୁମାନେ ମାନିବା ପାଇଁ ବାଧ୍ୟ। ଦ୍ୱିତୀୟ କଥା ହେଲା, ଭାରତ ସ୍ୱାଧୀନ ହେଲା ପରେ ମାର୍ଜର ଏଗ୍ରିମେଣ୍ଟ ଯେଉଁ ମିଶ୍ରଣ ଚୁକ୍ତି ହେଲା ଗଡ଼ଜାତ ଅଞ୍ଚଳରେ, ସେ ଚୁକ୍ତି ଅନୁସାରେ ବଲାଙ୍ଗୀର ଓକିଲମାନେ ଦାବି କରୁଛନ୍ତି ଯେ ବଲାଙ୍ଗୀରରେ ପରମାନେଣ୍ଟ ବେଞ୍ଚ ସ୍ଥାପନ କରାଯାଉ, କିନ୍ତୁ ଓଡ଼ିଶା ସରକାର ସେଥିରେ ନିରବ ଦର୍ଶା ପାଲଟିଛନ୍ତି, ମିଛ କହିକିରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ମାନ୍ୟବର ହାଇକୋର୍ଟ ଅତୀତରେ ବଲାଙ୍ଗୀର ସପକ୍ଷରେ ସୁପାରିଶ କରିଥିଲେ ଦୁଇଥର, ସରକାର ଶୁଣିଲେ ନାହିଁ। ବର୍ତ୍ତମାନ ସେ ହାଇକୋର୍ଟ ଚୁପ୍ ହୋଇକରି ବସିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର କାନକୁ ଗଲେ ମଧ୍ୟ ଯେଉଁ ବିଷୟ ନେଇକରି ଏସବୁ ପରିସ୍ଥିତି ସୃଷ୍ଟି ହୋଇଛି, ତାର ସମାଧାନ ପାଇଁ କୌଣସି ରାସ୍ତା ଖୋଜି ବାହାର କରିବା ପାଇଁ ଚାହୁଁନାହାନ୍ତି। ଅତଏବ ଜନସାଧାରଣ ବାଧ୍ୟ ହେଉଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଅତଏବ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ମୂଳ ବିଷୟ କ'ଣ? ବଲାଙ୍ଗୀର ଓକିଲମାନେ ଚାହୁଁଛନ୍ତି ତାଙ୍କର ସେଠି ପରମାନେଣ୍ଟ ବେଞ୍ଚ ହେଉ, ଅନ୍ୟ ଜାଗାରେ ବି ଲୋକ ଚାହୁଁଛନ୍ତି ତାଙ୍କର ସେଠି ହେଉ। ଏ ସମସ୍ୟା ସମାଧାନ ନ କରିକି ଆମେ ଯଦି କହିବା ଖାଲି ଆମର ଅର୍ଡ଼ର ମାନୁଥାଉ, ତାହେଲେ ମଧ୍ୟ ବିଷମ ପରିସ୍ଥିତି ସୃଷ୍ଟି ହୋଇଥାଏ ଆଉ ତାହା ହେଉଛି। ଅତଏବ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ମାନ୍ୟବର ହାଇକୋର୍ଟ ପଦକ୍ଷେପ ନିଅନ୍ତୁ, ଓଡ଼ିଶା ସରକାର ପଦକ୍ଷେପ ନିଅନ୍ତୁ, କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରନ୍ତୁ ସେ ଦାୟିତ୍ୱ ତାଙ୍କର ପରମାନେଣ୍ଟ ବେଞ୍ଚ କରିବା ପାଇଁ, ଏବଂ କେଉଁଠି ହେବ ଯଶୱନ୍ତ ସିଂ କମିଶନ ବୋଲିକି ଗୋଟେ କମିଶନ ବସାଯାଇଥିଲା କେନ୍ଦ୍ର ସରକାର ଦ୍ୱାରା, ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆଧାର କରିକରି ଯେଉଁ ଜାଗାରେ ପରମାନେଣ୍ଟ ବେଞ୍ଚ ବସିବା କଥା ସେଇ ଜାଗାରେ ବସିବା ପାଇଁ ଅର୍ଡ଼ର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ତାକୁ ମାନିବା ପାଇଁ ସମସ୍ତେ ବାଧ୍ୟ ହେବେ। ସାର୍ ବଲାଙ୍ଗୀରରେ ଯଦି ଆନ୍ଦୋଳନ ହୁଏ, ପିକେଟିଂ ହୁଏ, ଆପଣ ସାମିଲ ହେବେ ଆନ୍ଦୋଳନରତ? ଦେଖନ୍ତୁ, ବଲାଙ୍ଗୀରର ଦାବି